President, National Small Ship Agent Association, Odisha State. Madam, କ'ଣ କହିବେ, ଆଜିର ଆପଣଙ୍କର ବାର୍ଷିକ ଉତ୍ସବ ହେଇଗଲା, ଗୋଟେ ବର୍ଷ ପୂରଣ ହେଇଗଲା ଯେ ମୋର କହିବା କଥା ହେଲା, ଆପଣ ତ ଜାଣିଥିବେ ଯେ ସ୍ମଲ୍ ଇନଭେଷ୍ଟମେଣ୍ଟ ପାଇଁ ମହିଳା ହୁଅନ୍ତୁ, ପୁରୁଷମାନେ ସବୁ କରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ଓଡ଼ିଶାରେ କ'ଣ, ସାରା ଭାରତରେ ବି ଗୋଟେ ଜିନିଷ ହେଉଛି ଯେ ଏ ସ୍କିମ୍ ନାଁରେ ଲୋକଙ୍କୁ ଠକୁଛନ୍ତି। ଆପଣ ରିସେଣ୍ଟଲି ବି ଦେଖିଥିବେ, କିଏ କାହାର ଟଙ୍କା ନେଇକି ପଳେଇଲାଣି, କେମିତି ଧରା ହେଲା ବେଳକୁ ଅସୁବିଧା। ଏଇ ଯେଉଁ ଆପଣଙ୍କର ଯେଉଁ ସ୍କିମ୍ ଯେଉଁ ଅଛି, ଏ ସ୍କିମ୍ କେମିତି କ'ଣ ହେବ? ଭାରତ ସରକାରଙ୍କର ବହୁତ ପ୍ରକାର ସ୍କିମ୍ ଅଛି, ସାର୍ କହୁଥିଲେ। ହଁ, ଭାରତ ସରକାର ତ ବହୁତ ପ୍ରକାର ସ୍କିମ୍ ଅଛି, ମଗର ସ୍ମଲ୍ ସେଭିଙ୍ଗସ୍ ଏଇଟା ଗୋଟେ ବିଶ୍ୱସନୀୟ ଯୋଜନା, ଯେଉଁଥିରେ ଏ ମାଧ୍ୟମରେ କେହି କେବେ ଠକାମିରେ ପଡ଼ିନାହାନ୍ତି। କିନ୍ତୁ ଆମେ ଆଜି ଏଥିରେ କାମ କରୁଛୁ ସତ, ବହୁତ ଅବହେଳିତ ରହିଛୁ, ଅବହେଳିତ, ଅବାଞ୍ଛିତ ଆଉ ଅସୁରକ୍ଷିତ। ଅସୁରକ୍ଷିତ ହେବାର କାରଣ, ଆମେ ନା ଡିପାର୍ଟମେଣ୍ଟରୁ କୌଣସି ପ୍ରକାର ସହଯୋଗ ପାଉଛୁ, ନା ଡାକ ବିଭାଗ ପଟୁ, ନା ଅର୍ଥ ବିଭାଗରୁ, ଯେଉଁ ଫଳରେ କି ପୋଷ୍ଟ ଅଫିସ୍ ସ୍ତରରେ ବହୁତ ପ୍ରକାର ସମସ୍ୟା ଆସୁଛି, ଅଭିକର୍ତ୍ତା ମାନେ ଆମର ସାମ୍ନା କରୁଛନ୍ତି। ସେଥିପାଇଁକି ବି ବହୁତ ଲୋକ ନିରାଶ ହେଇଯାଉଛନ୍ତି। ବେଳେବେଳେ ଇଚ୍ଛା କରୁଛନ୍ତି, ନା ଆମର ଦରକାର ନାହିଁ, ଆମେ କାମ କରିବୁନି, ଛାଡ଼ିଦେବୁ। କିନ୍ତୁ ଭାରତର ଅର୍ଥ ବିଭାଗକୁ ଦୃଢ଼ କରିବାରେ ଆମେ ପ୍ରଥମ ପଦକ୍ଷେପ ନେଉଛୁ। ଆଜି ପର୍ଯ୍ୟନ୍ତ ସରକାରଙ୍କ ପଟରୁ ଆମକୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳିନାହିଁ କି ସମ୍ମାନ ମଧ୍ୟ ମିଳିନାହିଁ। ଯଦି ଅର୍ଥ ବିଭାଗର ସୈନିକ କହିଲେ ଅତ୍ୟୁକ୍ତି ହେବନି, ଆଉ ଭାରତୀୟ ଡାକ ବିଭାଗ ଗୋଟେ ଭାରତର ସୂର୍ଯ୍ୟ ଭଳି। କିନ୍ତୁ ଆଜି ଆମେ ଯାହା ଦେଖୁଛୁ, ଆଗକୁ ଯେଉଁ ଭଳିଆ ବିପଦ ଆସୁଛି, ଦରକାର ପଡ଼ିଲେ ଲୋକଙ୍କର ବିଶ୍ୱାସ ତୁଟିଯିବ। କାହିଁକି ନା ଡାକ ବିଭାଗକୁ ଘରେ ଘରେ ଯଦି ପରିଚିତ କରେଇଥାନ୍ତେ, ତାହେଲେ ଏଇ ସ୍ମଲ୍ ସେଭିଙ୍ଗସର ଏଜେଣ୍ଟମାନେ। କିନ୍ତୁ ଆଜି ସେମାନେ ଯେଉଁ ଭଳିଆ ଅସୁରକ୍ଷିତ ହେଇକି ରହିଛନ୍ତି, ସେଥିପାଇଁ କି ତାଙ୍କର ମନରେ ବୈରାଗ୍ୟ ଆସିଗଲାଣି। ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ଅଫିସରମାନଙ୍କର କୌଣସି ପ୍ରକାର ଆମକୁ ସେଠୁ ଆଶ୍ୱାସନ ମିଳୁନି କି ସଫଳତା ମଧ୍ୟ ମିଳୁନି, ଯାହାଫଳରେ କି ଆଜି ଆମର ଏ ଅବସ୍ଥା। କିନ୍ତୁ ଆଜି ଆମେ ବର୍ଷେ, ଆମ ଆସୋସିଏସନ୍ର ଓଡ଼ିଶାରେ ଗୋଟେ ବର୍ଷ ପୁରିଗଲା, ସେଥିପାଇଁ କି ଆମେ ଆଜି ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଥିଲୁ। ଏଥିରେ ଆମର ଅର୍ଥ ବିଭାଗର ପ୍ରଶାସନିକ ଏବଂ ଡାକ ବିଭାଗର ପ୍ରଶାସନିକମାନେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ବାହାରୁ ପ୍ରାୟ ଆସାମ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନରୁ ଅଭିକର୍ତ୍ତାମାନେ ବହୁତ ଦୂରରୁ ଆସିକି ଆମ ସାଙ୍ଗରେ ସହଯୋଗ କରିଛନ୍ତି। ସାରା ଜିଲ୍ଲା, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆଜି ଆମେ ଏଇଠି ଏକାଠି ହେଇଛୁ। ଆଶା ଯେ ସରକାର ଆଗକୁ ନିଶ୍ଚିନ୍ତ ଆମ କଥା ଶୁଣିବେ। କିନ୍ତୁ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତା। ମ୍ୟାଡ଼ାମ୍, ଆଉ ଗୋଟେ ସାର୍ କହୁଥିଲେ ଯେ କମିଶନଟା ଟିକେ ବଢ଼ିବାର ଆବଶ୍ୟକତା ଅଛି, ଯେହେତୁ କମିଶନ ଆମେ 2011 ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ଆମେ ସ୍ମଲ୍ ସେଭିଙ୍ଗସରେ ଦୁଇଟି ଲାଇସେନ୍ସ ପାଉଛୁ, ଯେଉଁଟାକି ମହିଳାମାନଙ୍କ ପାଇଁ MPKVY ଆଉ ମହିଳା ଆଉ ଜେଣ୍ଟସମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁକି SS। ତ ଦୁଇଟା ସ୍କିମ୍ରେ ଆମେ SS ଗୋଟେ ସ୍କିମ୍ରେ 1% କମିଶନ ପାଉଥିଲୁ। 2011 ମସିହାରୁ ସେଥିରେ 0.5 କରାଯାଇଛି ତ। ଭାବୁଛନ୍ତି ଏଇଟା କିଛି ଲାଭ ହେବ? ନିଶ୍ଚିନ୍ତ ଭାବରେ। ଯଦି ଦେଖନ୍ତୁ, ଆଜିକା ଦୁନିଆରେ 50 ପଇସା ନେଇକି କ'ଣ ଆମେ କାମ କରିପାରିବା? ଘର ଘର ବୁଲିକିନା ଯେଉଁ ସମୟ ଦେଉଛୁ, ତା ପାଇଁକି ମୋତେ ଲାଗୁଛି ବୋଧେ ଏତେ କମ୍ କମିଶନରେ କୌଣସି ଏଜେଣ୍ଟମାନେ କୌଣସି ସଂସ୍ଥାରେ କେହି କାମ କରୁନଥିବେ। ଆଉ ସରକାର ଯେଉଁଠି ମହିଳାମାନଙ୍କ ପାଇଁକି ଏତେ ପ୍ରୋତ୍ସାହନ, ଏତେ ଯୋଜନା, ସେଠି ଆମେ କେଉଁ ମହିଳାର ଗଣା? ମହିଳା ସମ୍ମାନ ବୋଲି ଯେଉଁ କହୁଛନ୍ତି, ଆମକୁ କେଉଁ ସମ୍ମାନଟା ମିଳିଛି? ସେଥିପାଇଁକି ଅନୁରୋଧ କରୁଛୁ ଯେ ଆମର କମିଶନକୁ ବଢ଼ାନ୍ତୁ ଏବଂ ଆମର ଯେଉଁ ସ୍କିମ୍ ଗୁଡ଼ିକ ଆମକୁ ଅନ୍ତର୍ଭୁକ୍ତ କରାଯାଇନି, ଯେଉଁଟାକି ମହିଳା ସମ୍ମାନ, ସୁକନ୍ୟା ସମୃଦ୍ଧି, PPF ଆଉ ସିନିୟର ସିଟିଜେନ୍, ଏ ଚାରୋଟି ସ୍କିମ୍କୁ ସ୍ମଲ୍ ସେଭିଙ୍ଗସ୍ ଅନ୍ତର୍ଭୁକ୍ତ କରାଯାଉ, ଯାହାଫଳରେ କି ଦେଶର ଅର୍ଥନୀତିର ଉନ୍ନତି ଘଟିବ ଏବଂ ଲୋକମାନଙ୍କର ମଧ୍ୟ ଉନ୍ନତି।